ଦେଶରେ ଏମିତି କିଛି ଲୋକ ଅଛନ୍ତି ସେମାନେ ଶୃଙ୍ଖଳାକୁ ଗୁରୁତ୍ୱ ଦିଅନ୍ତି ଆଇନ କାନୁନ ନୀତି ଓ ନିୟମକୁ ମାନି ଚଳିବା ସେମାନଙ୍କର ଧର୍ମ ହୋଇଥାଏ ତେବେ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ନିୟମ ଉଲ୍ଲଂଘନକୁ ନିଜର ଅଧିକାର ଭାବେ ବିଚାର କରନ୍ତି ଏଭଳି ଜଣେ କଥାକଥିତ ବ୍ୟକ୍ତି ହେଉଛନ୍ତି ବାଙ୍ଗାଲୋରର ବାଇକ୍ ଚାଳକ ଏଲ୍ ରାଜେଶ କୁମାର ପଚିଶ ବର୍ଷୀୟ ରାଜେଶ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବାରୁ ପୋଲିସ ତାଙ୍କୁ 5.5 ଫୁଟ ଲମ୍ବର ଏକ ଚାଲାଣ ଧରାଇଛନ୍ତି ସେ କୁଆଡ଼େ ବର୍ଷକ ମଧ୍ୟରେ 101 ଥର ନିୟମ ଉଲ୍ଲଂଘନ କରିଛନ୍ତି ରାକେଶ ଏକ ଘରୋଇ କମ୍ପାନୀରେ କାମ କରନ୍ତି ଅଗଷ୍ଟ 26ରେ ଟ୍ରାଫିକ୍ ଲାଇଟ୍ ନ ମାନିବାରୁ ପୋଲିସ ତାଙ୍କୁ ଅଟକାଇ ଚାଲାଣ କାଟିଥିଲା ତେବେ ପୋଲିସ ଯେତେବେଳେ ତାଙ୍କ ସମ୍ପର୍କରେ ତଦନ୍ତ କଲା ସେଦିନ ହିଁ ତାଙ୍କର ଆଉ 6ଟି ଚାଲାଣ ମଧ୍ୟ କଟାଯାଇଥିବାର ଜଣାପଡ଼ିଥିଲା ଅଧିକ ତନାଘନା ପରେ ସେ 2019 ସେପ୍ଟେମ୍ବରରୁ ଏବେ ସୁଦ୍ଧା ତାଙ୍କ ନାମରେ 94ଟି ଚାଲାଣ କଟାଯାଇଥିବା ଜଣାପଡ଼ିଛି ଓ କୌଣସି ଚାଲାଣ ସେ ଭରି ନାହାନ୍ତି ରାଜେଶଙ୍କ ମାମଲା ବରିଷ୍ଠ ଅଧିକାରୀଙ୍କ ପାଖରେ ପହଞ୍ଚିବାରୁ ସେ ଚଲାଉଥିବା ବୁଲେଟ୍କୁ ଜବତ କରାଯିବା ସହ 57,200 ଟଙ୍କାର 5.5 ଫୁଟ ଲମ୍ବ ବିଶିଷ୍ଟ ଏକ ଚାଲାଣକୁ ତାଙ୍କୁ ଧରାଇ ଦିଆଯାଇଛି ଟଙ୍କା ପୈଠ ପାଇଁ ରାଜେଶ 3 ଦିନ ସମୟ ମାଗିଛନ୍ତି ବ୍ୟୁରୋ ରିପୋର୍ଟ ସମୟ ଲାଇଭ୍